ହରିମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ହରିମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନ୍ୱହରି। ଶ୍ରୀ ଜଗତରନାଥ ଜଗନ୍ନାଥ ଅଭୟ ତବ ଚରଣାରବିନ୍ଦ ପଦ ଯୁଗଳେ ଧ୍ୟାନ ପୁଷ୍ପାଣି। ନମସ୍କାର ୟୁଟ୍ୟୁବ, ମୁଁ ମନୋଜ କୁମାର ମିଶ୍ର, ମୋର ଓଡ଼ିଆ ବେଦ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ବିଷୟ। ନମସ୍କାର ଫ୍ରେଣ୍ଡ, ଆଜି ଜାଣିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ ରଖାଯାଇଛି ଆପଣମାନଙ୍କ ପାଇଁ, ଯାହା ହଉଛି କରଜ ଦେଇଥିବା ପଇସା ପାଇବେ କିପରି। ଆପଣଙ୍କ ଦୈନନ୍ଦିନ ଜୀବନରେ ବି ଅସୁବିଧା ଆପଣ ସମ୍ମୁଖୀନ ହେଉଥିବେ, ଯାହା ଜଣେ କରଜ ଦେଇଥିଲେ ଆପଣ ସେ ପଇସା ପାଉନାହାନ୍ତି, ସେ ପଇସା ଆପଣ କିପରି ପାଇବେ। ଫ୍ରେଣ୍ଡସ୍, ଯଦି ଆପଣ ପଇସା କାହାକୁ ଦଉଛନ୍ତି କରଜ, କିପରି ପାଇବେ ଗୋଟେ ସହଜ ଉପାୟରେ, ସହଜ ପ୍ରଣାଳୀରେ ଗୋଟେ ସାଧାରଣତଃ ବିଧି ଗୋଟେ କହିବି। ସେ ବିଧିରେ ଆପଣ ନିଶ୍ଚିନ୍ତ ଭାବରେ ଆପଣ ପଇସା ରିଟର୍ନ ପାଇବେ। ଏ 100ରୁ 100 ଗ୍ୟାରେଣ୍ଟି ମୁଁ ଦେଇପାରିବି। କିପରି ଭାବେ କରିବେ ଆସନ୍ତୁ ଜାଣିବା। ପ୍ରତ୍ୟେକ ମାସର ଶନିବାର ଏବଂ ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇ ଆପଣ ପ୍ରାତଃ ସକାଳ, ମାନେ ସୂର୍ଯ୍ୟ ଆସିବା ସମୟରେ ଆପଣ ପହଞ୍ଚି ଏଇ ସାଧାରଣତଃ ଛୋଟ ପୂଜାଟିଏ କରିନେବେ, ଯାହା ଦ୍ୱାରା ଆପଣ ହରେଇ ଦେଇଥିବା ପଇସା ପୁନର୍ବାର ଫେରିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ପୂଜାରେ ଲାଗୁଥିବା ଉପକରଣ। ବେଲପତ୍ର 7ଟା, କୁଙ୍କୁମ ଅଳ୍ପ, ଡାଳିମ୍ବ କାଠି ଏକ ଖଣ୍ଡ, ମାଟି ଦୀପ ଗୋଟେ, ରାଶି ତେଲ ଅଳ୍ପ, ଫକା ସିନ୍ଦୁର, ଯୋଉଟା କୁହାଯାଏ ଆମର ହନୁମାନଙ୍କ ଦେହରେ ଯୋଉ ସିନ୍ଦୁର ଲଗାଯାଏ ସେ ସିନ୍ଦୁର ଗୋଟେ ପ୍ୟାକେଟ, ଏବଂ ଧୂପକାଠି ଏବଂ ଗୋଟେ ତାଳପତ୍ର ଆସନ ଏବଂ କଦଳୀ ପତ୍ର। ଏତିକି ହଉଛି ଆମ ପୂଜାରେ ବ୍ୟବହୃତ ହେଉଥିବା ସାମଗ୍ରୀ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ତ ଜାଣିଦେଲେ ଏବେ ଆମର ପୂଜାରେ ଲାଗୁଥିବା ବ୍ୟବହୃତ ସାମଗ୍ରୀ କଣ କଣ ନେବେ ଏବଂ କେତେ କେତେ ପରିମାଣର ନେବେ। ୟା ପରେ ଜାଣିବା ଆମ ପୂଜାରେ କିପରି ପୂଜା ଠିକ ଭାବରେ କରିକି ଆସିବା। ପ୍ରଥମେ ସକାଳୁ ଉଠିବେ, ଆପଣଙ୍କ ନିତ୍ୟକର୍ମ ସାରି ମନ୍ଦିରକୁ ବାହାରିବେ। ମନ୍ଦିର ବାହାରିବା ପୂର୍ବରୁ ଆପଣ ଯେକୌଣସି ପୂଜା ସାମଗ୍ରୀ ନେଇଥିବେ ତାକୁ ଗୋଟିଏ ବ୍ୟାଗରେ କିମ୍ବା ଯେକୌଣସି ଗୋଟେ ଡାଲାରେ ହଉ ଆପଣ ସଜାଡ଼ି ନେବେ। ମନ୍ଦିର ପ୍ରାଙ୍ଗଣରେ ରହି ଆପଣ ନେଇଥିବା ତାଳପତ୍ର ଆସନକୁ ପକେଇବେ। ତାଳପତ୍ର ଆସନ ପକେଇ ସାରି ନେଇଥିବା ବେଲପତ୍ରକୁ, ନିଖୁଣ ବେଲପତ୍ର, ତ୍ରିଶାଖା ବେଲପତ୍ର, ଯେଉଁ ବେଲପତ୍ରରେ ଖୁଣ ନଥିବ କି କଣା ଲାଗିନଥିବ କି ପୋକ ଲାଗିନଥିବ, ସେଭଳିଆ ନିଖୁଣିଆ ବେଲପତ୍ର ନେଇ ତାପରେ କଣ କରିବେ ନା ମନ୍ଦିରକୁ ଯିବେ। ପହଞ୍ଚିକି ବେଲପତ୍ରକୁ ଧୋଇ ନେବେ ଭଲ ଭାବରେ ସାଦା ପାଣିରେ। ତାପରେ ଆପଣ ଯୋଉ କୁଙ୍କୁମ ନେଇଥିବେ, କୁଙ୍କୁମକୁ ଭଲ ଭାବରେ ଘୋରି ନେବେ। ଘୋରି ନେବା ପରେ ଆପଣ କଣ କରିବେ ନା ଡାଳିମ୍ବ କାଠି ଯୋଉ ନେଇଥିବେ ସେଥିରେ ଆଣିବେ, ଲଗେଇକି ଆଣିବେ। ବେଲପତ୍ରର ବାମ ପଟେ, ବୁଝିପାରୁଛନ୍ତି ତ? ବେଲପତ୍ର ତିନିଟା ଶାଖା ରହିଥାଏ, ଯୋଉଟା ବାମ ପଟେ ଯୋଉଟା ରହିବ, ବାମ ପଟ ବେଲପତ୍ରରେ ଓମ୍ ଲେଖିବେ। ଓମ୍ ଲେଖି ସାରିବା ପରେ ମଧ୍ୟ ଭାଗରେ ଯୋଉ ପତ୍ର ରହିଥିବ ସେଥିରେ ରାମ ଲେଖିବେ, ରାମ ଲେଖିବେ। ତାପରେ ଡାହାଣ ପଟ ପତ୍ରରେ ରାମାୟ ଲେଖିବେ। ଏହିପରି 7ଟି ପତ୍ରକୁ ଭଲ ଭାବରେ ଲେଖିନେବେ, ସୁନ୍ଦର ଭାବରେ ଲେଖିନେବେ। ଲେଖିବା ପରେ ଠାକୁର ଆପଣ ଯୋଉ ଫକା ସିନ୍ଦୁର ନେଇଥିବେ, ସେ ଫକା ସିନ୍ଦୁରକୁ ନେଇ ଠାକୁରଙ୍କ ମସ୍ତକରେ, ମାନେ କପାଳରେ, କପାଳରେ ଆପଣ ରାଶି ତେଲ ଏବଂ ଫକା ସିନ୍ଦୁରକୁ ନେଇ ଭଲ ଭାବରେ ଚନ୍ଦନ ଭଳି ଘୋରିଦେବେ। ଘୋରି ସାରିଲା ପରେ ଆପଣ କଣ କରିବେ ନା ମୋ ଠାକୁରଙ୍କୁ କପାଳରେ ଚଢେଇ ଦେବେ। ଚଢେଇ ସାରିବା ପରେ ସେଠି ଯେଉଁ ପୂଜାରୀ ଥିବେ ବା ଯେଉଁ ବ୍ରାହ୍ମଣ ଥିବେ ପୂଜା କରିବା ପାଇଁ ମନ୍ଦିରରେ, ଆପଣ ସେ ବ୍ରାହ୍ମଣଙ୍କୁ କହିବେ, ଯେଉଁ ବେଲପତ୍ର ଆପଣ ନେଇଛନ୍ତି ଦୁଇ ଜାନୁ ଦ୍ୱୟରେ ଦୁଇଟି ପତ୍ର ଦେବେ। ଜାନୁଦ୍ୱୟ ମାନେ ବୁଝିପାରୁଛନ୍ତି? ଠାକୁରଙ୍କର ଜାନୁଦ୍ୱୟ ମାନେ ଦୁଇ ଗୋଡରେ, ଜଙ୍ଘରେ, ଜଙ୍ଘରେ ଦୁଇଟି ପତ୍ର ଦେବେ। ତାପରେ ନାଭି କମଳରେ ଗୋଟିଏ ପତ୍ର ଦେବେ। ଠାକୁରଙ୍କ ନାଭି କମଳରେ ସେଥିରୁ ଗୋଟିଏ ପତ୍ର ଦେବେ। ଆଉ ଗୋଟିଏ ବେଲପତ୍ର ଠାକୁରଙ୍କ ଛାତିରେ ବା ହୃଦୟରେ ଚଢାନ୍ତୁ। ତାପରେ ଠାକୁରଙ୍କ ମସ୍ତକରେ ଯୋଉଠି ଆପଣ ଲଗେଇଥିଲେ ସିନ୍ଦୁର, ସେ ଜାଗାରେ ଗୋଟିଏ ବେଲପତ୍ର ଚଢାନ୍ତୁ। ଚଢେଇ ଦେଲା ପରେ ଆପଣ ନେଇଥିବା ବେଲପତ୍ର 7ଟିରୁ 5ଟି ଆପଣ ଦେଇ ସାରିଲେ। ଆଉ ଯୋଉ ଦୁଇଟି ବେଲପତ୍ର ରହିବ, ଠାକୁରଙ୍କ ହସ୍ତଦ୍ୱୟରେ, ମାନେ ହାତରେ, ହାତରେ ଦୁଇଟି ପତ୍ର ଚଢାନ୍ତୁ। ତାପରେ ଆପଣ ନେଇଥିବା ପୂଜା ସାମଗ୍ରୀ ଦୀପଟି ଲଗାନ୍ତୁ। ଦୀପ ଲଗେଇବେ ରାଶି ତେଲରେ। ଆପଣ ଯୋଉ ରାଶି ତେଲ ନେଇଥିବେ ସେ ଲଗେଇବେ ଦୀପଟି। ତାପରେ ଧୂପକାଠି ଲଗେଇବେ। ତାପରେ ଆପଣ ଯେକୌଣସି ଫଳମୂଳ ହଉ କି ନଡିଆ ହଉ କି ଯେକୌଣସି ଭୋଗ ନେଇଥିବେ, ଆପଣ ଭୋଗ କରିଦେବେ। ଭୋଗ କରିସାରିବା ପରେ ଆପଣ ଠାକୁରଙ୍କ ମୁଣ୍ଡରେ ଲାଗିଥିବା ସିନ୍ଦୁର ଆଣିକି ଲଗେଇବେ। ଆପଣ ନିଜ କପାଳରେ ଗୋଟେ ଟିକାଟେ ଲଗେଇବେ। ଏଇ କାମଟି ଆପଣ ମାସକର ମଙ୍ଗଳବାର ଏବଂ ଶନିବାର 7 ଦିନ ହବା ଦରକାର। ଦିଟାକ ମିଶିକି ମଙ୍ଗଳବାର 4 ଦିନ କରିପାରିବେ, ଶନିବାର 3 ଦିନ କରିପାରିବେ, କି ଶନିବାର 4 ଦିନ କରିପାରିବେ, ମଙ୍ଗଳବାର 3 ଦିନ କରିପାରିବେ। ଗୋଟେ ମାସର 7 ଦିନ ଏମିତି ହବା ଦରକାର। ଶେଷ ଦିନ ଯୋଉଦିନ ଆପଣ ଯିବେ ଶେଷ ଦିନ ପୂଜା କରିବା ପାଇଁ, ଶେଷ ଦିନ ପୂଜାରେ ଆପଣ ଗୋଟିଏ ନଡିଆ ନେଇଥିବେ। ନଡ଼ିଆଟିକି ଭାଙ୍ଗିବେ। ଭାଙ୍ଗି ସାରିବା ପରେ ଇଏର ପାଣିକି ଠାକୁରଙ୍କ ପାଦରେ ଦେବେ। ଦେଇ ସାରିଲା ପରେ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମ କରିବା ପାଇଁ ଯାଇଛନ୍ତି ସେ ଜାଗାକୁ, ସେ କାମକୁ ଧରି ଉଚ୍ଚାରଣ କରି ଆପଣଙ୍କ ନାମ କିପରି ଯଦି ପଚାରିବେ, ତାହେଲେ ମୁଁ କହୁଛି, ମୋର ନାମ ମନୋଜ କୁମାର ମିଶ୍ର। ସେମିତି କୁହାଯିବ, ଆମର ଗୋତ୍ର ହେଲା ଭରଦ୍ୱାଜ। ଭରଦ୍ୱାଜସ୍ୟ ଗୋତ୍ରାୟ ମିତ୍ରବାହନ ଦେବ କରଶର୍ମଣାୟ ମନୋବାଞ୍ଛା ବ୍ୟପର୍ଣ୍ଣାୟ ବ୍ରାହ୍ମଣ ହସ୍ତେ ମହାବୃଣେ। ଏତିକି କହିକି ଠାକୁରଙ୍କ ଗୋଡରେ ସେ ନଡ଼ିଆର ଯୋଉ ନାରିକଳ ନେଇଥିବେ, ନାରିକଳର ପାଣି ଠାକୁରଙ୍କ ଗୋଡରେ ଦେବେ ଏବଂ ସେ ସିନ୍ଦୁର ଆଣି ନିଜ କପାଳରେ ଲଗେଇବେ। ଆଉ ତାପରେ ଯୋଉ ଲୋକ ଆପଣଙ୍କଠୁ ପଇସା ନେଇଥିବ, ତାଙ୍କ ପାଖକୁ ଯିବେ। ତାକୁ ଆପଣଙ୍କ ମନର କଥା କହିବେ। ଆପଣ ଯେଉଁ ପଇସା ନେଇଛନ୍ତି, ଯୋଉ ମାଗିବାକୁ ଚାହୁଁଛନ୍ତି, ମାଗି ପାରୁନାହାନ୍ତି, ତାଙ୍କୁ ଯାଇକି ସେ କଥା କହିବେ। ସେ ନିହାତି ଏବେ କାମଟି ହେଇଯିବ ଆପଣଙ୍କର। ଧନ୍ୟବାଦ ବନ୍ଧୁଗଣ, ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣ ଯୋଉ ସବସ୍କ୍ରାଇବ କରିନାହାନ୍ତି ଯଦି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହାଦ୍ୱାରା ଆମର ମନୋବଳ ବଢ଼ିବ। ନମସ୍କାର, ଜୟ ଜଗନ୍ନାଥ।